ରାଧୁଆ ନାମକ ଏକ ପିଲାଟି ଥିଲା ଯିଏ ପ୍ରତିଦିନ ଜଙ୍ଗଲକୁ ଗାଈ ଚରିବାକୁ ଯାଏ ଓ ମିଛ କହି ଲୋକମାନଙ୍କୁ ହଇରାଣ କରେ। କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ବଞ୍ଚାଅ, ବାଘ ଖାଇଗଲା, ଦୌଡ଼ି ଆସ। ଆରେ ରାଧୁଆ କଣ ହେଲା ବାଘ କୁଆଡେ ଗଲା ଧର ଧର ଦେଖ ଦେଖ ଦେଖ। ଆରେ ଭାଇ, ଏଠି ତ କେହି ନାହାନ୍ତି, ବାଘ ଫାଘ ତ କେହି ନାହାନ୍ତି। ଏ ମିଛୁଆ ରାଧୁଆ ଆମକୁ ହଇରାଣ କରୁଛି ଆଉ। ମୁଁ ମିଛରେ କହି ଫଣ୍ଡେଇ ଦେଲି, ବାଘ ଫାଘ କିଛି ନାହିଁ। ଦେଖ ରାଧୁଆ, ସବୁବେଳେ ତତେ ମିଛ କହିବାଟା ଦିନେ ନା ଦିନେ ତତେ ମହଙ୍ଗା ପଡ଼ିବ। ଦିନେ ସତକୁ ସତ ରାଧୁଆ ଜଙ୍ଗଲରେ ଗାଈ ଚରିବାକୁ ଯାଇ ବାଘ ହାବୁଡ଼ରେ ପଡ଼େ ଓ ଚିତ୍କାର କରି ଯେତେ ଗାଁ ଲୋକଙ୍କୁ ଡାକିଲେ ବି କେହି ତା କଥାକୁ ବିଶ୍ୱାସ କଲେନି। ଶେଷରେ ବାଘ ମୁହଁରେ ତାର ଜୀବନ ଗଲା। କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ବଞ୍ଚାଅ, ବାଘ ଖାଇଗଲା, ଦୌଡ଼ି ଆସ। କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ବଞ୍ଚାଅ, ବାଘ ଖାଇଗଲା, ଦୌଡ଼ି ଆସ। ଏଥିରୁ ଆପଣମାନେ କ'ଣ ଶିଖିଲେ? କେବେ ମିଛ କହି ଅନ୍ୟ ଲୋକମାନଙ୍କୁ ହଇରାଣ କରିବେନି।